ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆପଣଙ୍କୁ ଆମର ସିଭିଲ ଇଞ୍ଜିନିୟର ଓଏସ୍ଏସ୍ସି ଜେଇ 2019ର ପ୍ରଥମ ଅଧ୍ୟାୟ ଆମର ଯେଉଁଟା ଅଛି ହାଇଡ୍ରୋଲିକ୍ସ ଫ୍ଲୁଇଡ୍ ମେକାନିକ୍ସ, ସେଇଟିକୁ ଆପଣ ଆରମ୍ଭ କରୁଛି। ପ୍ରଥମେ ଆସନ୍ତୁ ଦେଖିନେବା ଫ୍ଲୁଇଡ୍ ମେକାନିକ୍ସର କ'ଣ କ'ଣ ସବୁ ରହିଛି। ଦେଖନ୍ତୁ, ପ୍ରଥମେ ହେଲା ଫ୍ଲୁଇଡ୍ ମେକାନିକ୍ସ। ଫ୍ଲୁଇଡ୍ ମେକାନିକ୍ସରେ ପ୍ରଥମ କ୍ୱେଶ୍ଚନ୍ ହେଉଛି ପାସ୍କାଲ ସେକେଣ୍ଡ ଇନ୍ ଦ ୟୁନିଟ୍। ପାସ୍କାଲ ସେକେଣ୍ଡ ଇନ୍ ଦ ୟୁନିଟ୍, ତାହେଲେ ତା'ର ଚାରିଟା ଅପସନ୍ ଅଛି, ପ୍ରେସର, କାଇନାମେଟିକ ଭିସ୍କୋସିଟି, ଡାଇନାମିକ ଭିସ୍କୋସିଟି, ସର୍ଫେସ୍ ଟେନସନ୍। ପାସ୍କାଲ ସେକେଣ୍ଡ ଇନ୍ ଦ ୟୁନିଟ୍ ଅଫ୍, ପାସ୍କାଲର ସେକେଣ୍ଡ ୟୁନିଟ୍ କ'ଣ? ଡାଇନାମେଟିକ ଭିସ୍କୋସିଟି। ପାସ୍କାଲର ସେକେଣ୍ଡ ୟୁନିଟ୍ କ'ଣ ହେଲା? ଡାଇନାମିକ ଭିସ୍କୋସିଟି, ଠିକ୍ ଅଛି। ତାପରେ ଦୁଇ ନମ୍ବର କ୍ୱେଶ୍ଚିନ୍, ଆନ୍ ଆଇଡ଼ିଆଲ ଫ୍ଲୁଇଡ୍ ଇଜ୍, ଆଇଡ଼ିଆଲ ଫ୍ଲୁଇଡ୍, ଆଇଡ଼ିଆଲ ଫ୍ଲୁଇଡ୍ କ'ଣ? ଅନ୍ ହ୍ୱିଚ୍ ଓବେ ନ୍ୟୁଟନ୍ସ ଲ ଅଫ୍ ଭିସ୍କୋସିଟି, ନା ଫ୍ରିକ୍ସନ୍ ଲେସ୍ ଆଣ୍ଡ ଇନ୍ କମ୍ପ୍ରେସିବୁଲ, ଭେରି ଭିସ୍କସ୍ ନା ଫ୍ରିକ୍ସନ୍ ଲେସ୍ କମ୍ପ୍ରେସିବୁଲ। ତେଣୁ ସେଠାରେ କ'ଣ ହେବ? ସେଠାରେ ହେବ ବି, ଫ୍ରିକ୍ସନ୍ ଲେସ୍ ଇନ୍ କମ୍ପ୍ରେସିବୁଲ। ତିନି ନମ୍ବର କ୍ୱେଶ୍ଚନ୍, ଦ ୟୁନିଟ୍ ଅଫ୍ କାଇନାମେଟିକ ଭିସ୍କୋସିଟି ଇଜ୍ ଗ୍ରାମ ପର୍ ସେଣ୍ଟିମିଟର ସ୍କୋୟାର ସେକେଣ୍ଡ ସ୍କୋୟାର, ନା ଡାଇନ୍ ଇଣ୍ଟୁ ସେକେଣ୍ଡ ବାଇ ସେଣ୍ଟିମିଟର ସ୍କୋୟାର, ନା ଗ୍ରାମ ବାଇ ସେଣ୍ଟିମିଟର ସ୍କୋୟାର ଇଣ୍ଟୁ ସେକେଣ୍ଡ, ନା ସେଣ୍ଟିମିଟର ସ୍କୋୟାର ବାଇ ସେକେଣ୍ଡ। ତେଣୁ ଦ ୟୁନିଟ୍ ଅଫ୍ କାଇନାମେଟିକ ଭିସ୍କୋସିଟିର ଆନ୍ସର୍ କ'ଣ ହେବ? ଡି, ମାନେ ସେଣ୍ଟିମିଟର ସ୍କୋୟାର ବାଇ ସେକେଣ୍ଡ, ସେଣ୍ଟିମିଟର ସ୍କୋୟାର ବାଇ ସେକେଣ୍ଡ, ଏଇଟା ହେବ ଡାଇନାମିକ ଭିସ୍କୋସିଟି, ହେବ ଡାଇନାମିକ ଭିସ୍କୋସିଟି, ଠିକ୍ ଅଛି ବନ୍ଧୁଗଣ। ତାର ନେକ୍ସଟ କ୍ୱେଶ୍ଚନ୍, ଚାରି ନମ୍ବର କ୍ୱେଶ୍ଚନ୍, ଇଫ୍ ଦ ଡାଇନାମିକ ଭିସ୍କୋସିଟି ଅଫ୍ ଏ ଫ୍ଲୁଇଡ୍ ଇଜ୍ 0.5 ପଏଜ୍ ଆଣ୍ଡ ଦ ସ୍ପେସିଫିକ୍ ଗ୍ରାଭିଟି ଇଜ୍ 0.5, ଦେନ୍ ଦ କାଇନାମେଟିକ ଭିସ୍କୋସିଟି ଅଫ୍ ଫ୍ଲୁଇଡ୍ ଇଜ୍ ଇନ୍ ଷ୍ଟକ୍ ଇଜ୍ କେତେ ହେବ? ଯଦି ଡାଇନାମିକ ଭିସ୍କୋସିଟି ଅଛି 0.5, ପଏଜ୍ ଆଣ୍ଡ ସ୍ପେସିଫିକ୍ ଗ୍ରାଭିଟି 0.5, ତେଣୁ କାଇନାମେଟିକ ଭିସ୍କୋସିଟି କେତେ ହେବ? କାଇନାମେଟିକ ଭିସ୍କୋସିଟି କେତେ ହେବ? ଆନ୍ସର, ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1। 1 କେମିତି ହେବ? କାଇନାମେଟିକ ଭିସ୍କୋସିଟି କେତେ? ଡାଇନାମିକ ଭିସ୍କୋସିଟି ବାଇ ସ୍ପେସିଫିକ୍ ଗ୍ରାଭିଟି, ତେଣୁ କେତେ ହେଲା? ଡାଇନାମିକ ଭିସ୍କୋସିଟି କେତେ ଅଛି? 0.5 ଅଛି, ଡିଭାଇଡେଡ୍ ବାଏ 0.5, ତେଣୁ 0.5 0.5 କଟିଗଲା, 1 ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନ୍, ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପାଞ୍ଚ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଦ ଭିସ୍କୋସିଟି ଅଫ୍ ଗ୍ୟାସ୍, ଦ ଭିସ୍କୋସିଟି ଅଫ୍ ଗ୍ୟାସ୍ କେତେ ଅଛି? ଭିସ୍କୋସିଟି ଅଫ୍ ଗ୍ୟାସ୍ କେତେ ଅଛି କହିଲେ? ଦ ଭିସ୍କୋସିଟି ଅଫ୍ ଗ୍ୟାସ୍ କ'ଣ? ଡିକ୍ରିଜ୍ ୱିଥ୍ ଇନକ୍ରିଜ୍ ଇନ୍ ଟେମ୍ପରେଚର, ଇନକ୍ରିଜ୍ ୱିଥ୍ ଇନକ୍ରିଜ୍ ଇନ୍ ଟେମ୍ପରେଚର, ଇନ୍ ଡିପେଣ୍ଡେଣ୍ଟ ଅଫ୍ ଟେମ୍ପରେଚର ଇଜ୍ ଇଣ୍ଡିପେଣ୍ଡେଣ୍ଟ ଅଫ୍ ଭିସ୍କୋସିଟି ଅଫ୍ ଗ୍ୟାସ୍ର ସଠିକ୍ ଉତ୍ତର ହେଉଛି ଇନକ୍ରିଜ୍ ୱିଥ୍ ଇନ୍ ଟେମ୍ପରେଚର, ଇନକ୍ରିଜେସ୍ ୱିଥ୍ ଇନକ୍ରିଜ୍ ଇନ୍ ଟେମ୍ପରେଚର। ନ୍ୟୁଟନ୍ସ ଲ ଅଫ୍ ଭିସ୍କୋସିଟି ରିଲେଟେଡ୍, ନ୍ୟୁଟନ୍ସ ଲ ଅଫ୍ ଭିସ୍କୋସିଟି ରିଲେଟେଡ୍ କ'ଣ ଅଛି? ଫାର୍ଷ୍ଟ ହେଲା ଇଣ୍ଟେନ୍ସିଟି ଅଫ୍ ପ୍ରେସର, ଇଣ୍ଟେନ୍ସିଟି ଅଫ୍ ପ୍ରେସର ଆଣ୍ଡ ରେଟ୍ ଅଫ୍ ଆଙ୍ଗୁଲାର ଡିଫର୍ମେସନ, ନା ସିଓର ଷ୍ଟ୍ରେସ୍ ଆଣ୍ଡ ରେଟ୍ ଅଫ୍ ଆଙ୍ଗୁଲାର ଡିଫର୍ମେସନ ଇଜ୍ ବି। ନମ୍ବର 7, ଦ ରାଇଜ୍ ଅଫ୍ ଲିକ୍ୱିଡ୍ ଅଫ୍ ସ୍ପେସିଫିକ୍ ୱେଟ୍ ଗାମା ଇନ୍ ଏ କେଫିଲାରି ଟ୍ୟୁବ୍ ଅଫ୍ ରେଡିୟସ୍ ଆର୍ ଇଜ୍ ଗିଭେନ୍ ବାଏ 2θ/ry। ଦ ଇଣ୍ଟେନ୍ସିଟି, ଆମର ଯେଉଁ କ୍ୱେଶ୍ଚିନ୍ ଅଛି,
ଆମର ଯେଉଁ କ୍ୱେଶ୍ଚିନ୍ ଅଛି ନ୍ୟୁମେରିକାଲ କ୍ୱେଶ୍ଚିନ୍ ପ୍ରୋବ୍ଲେମ୍ ଅଛି ତାକୁ ଆମେ ପରେ କରିବା, ତେଣୁ ଆଗ ଆଗେ ଥିଓରି ପଢ଼ିବା। ନଅ ନମ୍ବର କ୍ୱେଶ୍ଚିନ୍, ସର୍ଫେସ୍ ଟେନସନ୍ ଅଫ୍ ୱାଟର, ୱାଟରର ସର୍ଫେସ୍ ଟେନସନ୍ କେତେ ହେବ? ଇନକ୍ରିଜ ୱିଥ୍ ଡିକ୍ରିଜ୍ ଇନ୍ ଟେମ୍ପରେଚର, ଯେଉଁ ସର୍ଫେସ୍ ଟେନସନ୍ଟା ହେବ କେତେ, ଟେମ୍ପରେଚର କିମ୍ବା ଇନକ୍ରିଜ୍ ହେଲେ ହେବ, ନା ଡିକ୍ରିଜ୍ ଇନ୍ ଟେମ୍ପରେଚର, ଯଦି ଟେମ୍ପରେଚର ଡିକ୍ରିଜ୍ ଡିକ୍ରିଜ୍ ହେଇଯିବ କମିଯିବ, ନା ଇଣ୍ଡିପେଣ୍ଡେଣ୍ଟ ଅଫ୍ ଟେମ୍ପରେଚର ମାନେ ଟେମ୍ପରେଚର ଯାହା ହେବ ସେ କିଛି ହେବ, ନା ନନ୍ ଅଫ୍ ଦିଜ୍। ତେଣୁ ସଠିକ୍ ଉତ୍ତର ହେବ ନନ୍ ଅଫ୍ ଦିଜ୍। ତେଣୁ ଦଶ ନମ୍ବର କ୍ୱେଶ୍ଚିନ୍, 1 kilopascal ଇଜ୍ ଇକ୍ୱାଲ ଟୁ, 1 kilopascal ଇକ୍ୱାଲ ଟୁ କେତେ ହେବ? ଅପ୍ସନ୍ ବି କ'ଣ? 1000 newton per meter square। ତେଣୁ 1 kilopascal। ତେଣୁ କେତେ ହେବ? ଦଶ ନମ୍ବର କ୍ୱେଶ୍ଚିନ୍, 1 kilopascal ଏଠି କିଛି ଲେଖା ଯାଇନି, ହଁ ହେବ 1000 newton per meter square। ଏଇଟା ଲେଖାଯାଇଛି। ତାପରେ 11 ନମ୍ବର କ୍ୱେଶ୍ଚିନ୍, ଇଫ୍ ଏ ଲିକ୍ୱିଡ ହେଜ୍ ଗ୍ରେଟର ଦେନ୍ କୋହେସନ୍ ଦେନ୍ ଆଡ଼ିସନ୍ ୱିଥ୍ ସଲିଡ୍, ଦେନ୍ ଦ ଲିକ୍ୱିଡ ଇନ୍ ଦ କେଫିଲାରି ଟ୍ୟୁବ୍ ଉଇଲ୍ ଡିପ୍ରେସ୍ ୱିଥ୍ କନଭେକ୍ସ ସର୍ଫେସ୍ ଅପୱାର୍ଡ। 12 ନମ୍ବର କ୍ୱେଶ୍ଚିନ୍, ଏକ୍ସାମିନ୍ ଦ ଫଲୋଇଂ ଫୋର୍ ଷ୍ଟେଟମେଣ୍ଟ ଏକ୍ଜାମିନ୍ କର, ଆଉ କ'ଣ ଅଛି ଲକ୍ଷ୍ୟ କର। 12 ନମ୍ବର କ୍ୱେଶ୍ଚିନ୍ର ପ୍ରଥମ ପଏଣ୍ଟ ହେଲା ସର୍ଫେସ୍ ଟେନସନ୍ ଇନ୍ ଡ୍ୟୁ ଟୁ କୋହେସନ୍ ଓନ୍ଲି, ସର୍ଫେସ୍ ଟେନସନ୍ ବା କୋହେସନ୍ ଓନ୍ଲି କୋହେସନ୍ ହେବ, ନା କେଫିଲାରିଟି ଇଜ୍ ଡ୍ୟୁ ଟୁ ଆଡ଼ିସନ୍ ଓନ୍ଲି, ନା ଥାର୍ଡ଼ ସର୍ଫେସ୍ ଟେନସନ୍ ଇଜ୍ ଡ୍ୟୁ ଟୁ ବୋଥ୍ କୋହେସନ୍ ଆଣ୍ଡ ଆଡ଼ିସନ୍, ନା କେଫିଲାରିଟି ଡ୍ୟୁ ଟୁ ବୋଥ୍ କୋହେସନ୍ ଆଣ୍ଡ ଆଡ଼ିସନ୍, କେଫିଲାରି କି ସର୍ଫେସ୍ ଟେନସନ୍ ହେବ। ତେଣୁ 12 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଲା ସି, ମାନେ ସର୍ଫେସ୍ ଟେନସନ୍ ଇନ୍ ଡ୍ୟୁ ଟୁ ବୋଥ୍ କୋହେସନ୍ ଆଣ୍ଡ ଆଡ଼ିସନ୍। ସି ହେବ କ'ଣ? ଆଇ ସରି ଆମର କ'ଣ ହେବ? ଆଇ ଭି ସି ହେବ। ଆଇ ମାନେ ସର୍ଫେସ୍ ଟେନସନ୍ ଡ୍ୟୁ ଟୁ କୋହେସନ୍ ଆଣିଲେ, ଆଇ ଭି କ'ଣ ଅଛି? କେପ୍ଲାଟି ଡ୍ୟୁ ଟୁ ବୋଥ୍ କୋହେସନ୍ ଆଣ୍ଡ ଆଡ଼ିସନ୍। 13 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରେସର ଅନ୍ 200 kPa, ଏଇଟା ପରବର୍ତ୍ତୀ, ଠିକ୍ ଅଛି। ଦ ପ୍ରେସର ଇଣ୍ଟେନ୍ସିଟି ଇଜ୍ ସେମ୍ ଇନ୍ ଅଲ୍ ଡିରେକ୍ସନ୍ ଏଟ୍ ଏ ପଏଣ୍ଟ, ଏଟ୍ ଏ ପଏଣ୍ଟ କେତେ ହେବ? ଓନ୍ଲି ହ୍ୱେନ୍ ଫ୍ଲୁଇଡ୍ ଇଜ୍ ଫ୍ରିକ୍ସନ୍, ନା ଓନ୍ଲି ୱାନ୍ ଫ୍ଲୁଇଡ୍ ଇଜ୍ ଫ୍ରିକ୍ସନ୍ ଲେସ୍, ନା ହ୍ୱେନ୍ ଦେର୍ ଇଜ୍ ନୋ ରିଲେଟିଭ୍ ମୋସନ୍ ଅଫ୍ ୱାନ୍ ଫ୍ଲୁଇଡ୍ ଲେୟାର୍ ରିଲେଟିଭ୍ ଟୁ ଦ ରେଟ୍ ଅଫ୍ ୱାନ୍ ରିଲେଟିଭ୍ ରେଟ୍ ଟୁ ଅଦର୍। ଦ ପୋଜିସନ୍ ଅଫ୍ ସେଣ୍ଟର୍ ଅଫ୍ ପ୍ରେସର୍ ଅନ୍ ଏ ପ୍ଲେନ୍ ସର୍ଫେସ୍ ଇମର୍ସଡ୍ ଭର୍ଟିକାଲ୍ ଇନ୍ ଷ୍ଟାଟିଷ୍ଟିକ୍ସ ମାସ୍ ଫ୍ଲୁଇଡ୍, ତେଣୁ କ'ଣ ହେବ? ତା'ର ଆନ୍ସର୍ ହେବ ଅଲୱେଜ୍ ବିଲୋ ଦ ସେଣ୍ଟ୍ରେଡ୍ ଅଫ୍ ଏରିଆ, ଅଲୱେଜ୍ ବିଲୋ ଦ ସେଣ୍ଟ୍ରେଡ୍ ଅଫ୍ ଏରିଆ। 18 ନମ୍ବର କ୍ୱେଶ୍ଚିନ୍, ଏ ଭର୍ଟିକାଲ୍ ଟ୍ରାଙ୍ଗୁଲାର୍ ଏରିଆ ୱିଥ୍ ଏ ଭର୍ଟିକ୍ସ ଡାଉନଲୋଡ୍ ଅଫ୍ ଆଲ୍ଟିଚ୍ୟୁଡ୍ ଏଚ୍ ହେଜ୍ ଇଟ୍ ଇଜ୍ ବେଡ୍ସ ଲାଇନ୍ ଅଫ୍ ଫ୍ରି ସର୍ଫେସ୍ ଅଫ୍ ଲିକ୍ୱିଡ୍ ଦ ସେଣ୍ଟର୍ ଅଫ୍ ପ୍ରେସର୍ ବିଲୋ ଦ ଫ୍ରି ସର୍ଫେସ୍ ଇଜ୍ ଏ ଦ ଡିଷ୍ଟାନ୍ସ ଅଫ୍ ଏଚ୍ ବାଇ ଟୁ। ଏଇଟା ପ୍ରତିଦିନ ଯଦି ଏମିତି କ୍ୱେଶ୍ଚିନ୍ ଆମେ ଦେଖିବା ତାହେଲେ ଆମକୁ ମନେ ଆସିବ, ତେଣୁ ଆପଣଙ୍କୁ କିଛି ୱରିଡ଼୍ ହେବା ଟେନସନ୍ ନାହିଁ। ପ୍ରତିଦିନ ଆପଣ ଏମିତି କ୍ୱେଶ୍ଚିନ୍ ଯଦି ଦେଖିବେ 2-3 ଥର ଅଭ୍ୟାସ କଲେ ଆପଣଙ୍କୁ ଆଇଡ଼ିଆ ଆସିଯିବ। ଦ ଟୋଟାଲ୍ ପ୍ରେସର୍ ଅନ୍ ଏ ପ୍ଲେନ୍ ସର୍ଫେସ୍
inclined at angle theta with the horizontal is equal to PA tan theta. PA tan theta. Could another question? Vertical center of buoyancy always. It has a question shuffle as a center of buoyancy cone always be coincide with the center of the volume fluid displaced. B answer B hava. A question number answer B hava. Coincide with the center of the volume of fluid displaced. By if the weight of a body immersed in a fluid exceed by the buoyant force then the body will be tend to move downward and it may finally sink. Tends to move downward and it finally sink. ठीक अछि बंधु कोड़े गोष्ट क्वेश्चन हम प्रतिदिन ते कोड़े टी क्वेश्चन हम देखिबा ताहेले आपण किछ आइडिया आसीबो एवं ए क्वेश्चन को थारे न होय दुई तीन थरो देखंतु आपण पर निश्चित हमर आइडिया आसी जीव. ठीक अछि बंधु आज मे एतेक भिडियो त अधिक लंबा में करियो नि प्रतिदिन टिके टिके नै के आसे किछ क्वेश्चन. थैंक यू.